ମଣିଷଙ୍କର ଭାଗ୍ୟ କେତେ ପ୍ରକାର ସେ ବାବଦରେ ଆଲୋଚନା କରିବା। ଯେ କଥା କଥାରେ ଶୁଣିବାକୁ ମିଳୁଛି ଯେ ଭାଗ୍ୟରେ ଅଛି ତେଣୁ ମିଳିଗଲା, କିନ୍ତୁ ସେଇ ଭାଗ୍ୟ ବାବଦରେ ଆଲୋଚନା କରିବା। ମୁଖ୍ୟତଃ ଭାଗ୍ୟ ତିନି ପ୍ରକାର। ଗୋଟେ ହେଉଛି ଭାଗ୍ୟ, ଗୋଟେ ହେଉଛି ସୌଭାଗ୍ୟ, ଆଉ ଗୋଟେ ହେଉଛି ପରମ ସୌଭାଗ୍ୟ। ପ୍ରଥମେ ଭାଗ୍ୟ ବାବଦରେ ଜାଣିବା ଯେ ଯଦି ଆପଣ କିଛି କର୍ମ କରୁଛନ୍ତି, ସେ କର୍ମର କିଛି ସୁଫଳ ମିଳିବା ସହିତ କିଛି ଅଧିକା ମିଳିଲା, ଯାହାକି ଆପଣ ଚିନ୍ତା କରିନଥିଲେ, ତାହାକୁ ଆପଣ ପାଇଲେ, ତାହାକୁ ଆପଣ ଭାଗ୍ୟ ବୋଲି ନିଜକୁ ନିଜେ ଜାଣିପାରିବେ। କାରଣ କର୍ମ ଆପଣ କରୁଛନ୍ତି ଯେହେତୁ ଆପଣ ଜାଣିବେ ଯେ କେତେ ସୁଫଳ ଆପଣଙ୍କୁ ମିଳିଲା। ଯଦି ଅଧିକା କିଛି ମିଳିଲା ତାହେଲେ ହେଲା ଆପଣଙ୍କର ଭାଗ୍ୟ ସାଥ ଦେଲା ବା ସପୋର୍ଟ କଲା। କିନ୍ତୁ ସୌଭାଗ୍ୟ କ'ଣ ନା, ସୌଭାଗ୍ୟ ଅର୍ଥ ଯାହା ଆପଣ ଅଲୌକିକ ଭାବରେ, ତା ଅର୍ଥ ଆପଣ ସେ କର୍ମ ବାବଦରେ ଚିନ୍ତା କରିନଥିବେ, ଜାଣିବି ନଥିବେ, ହଠାତ୍ ଆପଣଙ୍କର ଆସି ସେ କର୍ମ ପହଞ୍ଚିଯିବ ଆପଣଙ୍କ ପାଖରେ, କିଛି କର୍ମ କରିବେ ଏବଂ ସୁଫଳ ଯାହା ମିଳିବ ବହୁତ ସୁଖ, ଶାନ୍ତି, ଆନନ୍ଦ ଦେବ। ତାହାକୁ ଆପଣ ଚିନ୍ତା ବି କରିନଥିବେ। ତାହା ହିଁ ହେଲା ସୌଭାଗ୍ୟ। କିନ୍ତୁ ପରମ ସୌଭାଗ୍ୟ କ'ଣ ନା, ପରମାର୍ଥ ପରମାତ୍ମା ସୌଭାଗ୍ୟ, ପରମାତ୍ମାଙ୍କ ପାଖରୁ ଯେଉଁ ସିଧାସଳଖ ଆପଣଙ୍କର ଆନନ୍ଦ ଆସିବ, ତାହା ହିଁ ପରମ ସୌଭାଗ୍ୟ ବୋଲି କୁହାଯାଏ। ସମସ୍ତଙ୍କ ଜୀବନରେ ତ ପରମ ସୌଭାଗ୍ୟ ମିଳେ ନାହିଁ, କାରଣ ଯେଉଁ ମଣିଷମାନେ ସତ୍ଚିନ୍ତା, ସତ୍କର୍ମ, ସଦ୍ଭାବନାରେ ଥିବେ ଏବଂ ପରମାତ୍ମାଙ୍କର ନାମ, ପରମାତ୍ମାଙ୍କର ଜପ, ପରମାତ୍ମାଙ୍କୁ ସମ୍ମାନ ଦେଉଥିବେ, ପରମାତ୍ମା ଯଦି ଖୁସି ହେଇଥାନ୍ତି ବା ଆନନ୍ଦ ସେ ବ୍ୟକ୍ତିଠାରୁ ପାଇଥାନ୍ତି, ସେ ମଣିଷଠାରୁ ପାଇଥାନ୍ତି, ତାହେଲେ ତାକୁ ପରମ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଯଦି ଆପଣ ପରମ ସୌଭାଗ୍ୟ ପାଇଲେ, ଆପଣଙ୍କର ଜୀବନ ସୁଖ, ଶାନ୍ତି, ଆନନ୍ଦରେ କଟିବ ଏବଂ ଆପଣ ଯେତେବେଳେ ସଂସାର ଛାଡ଼ିକି ଯିବେ, ସେତେବେଳେ ପରମାତ୍ମା ଆପଣଙ୍କୁ ଆନନ୍ଦ ଆହୁରି ଦେବେ। କାହିଁକି ନା, ପରମାତ୍ମାଙ୍କ ପାଖରୁ ଆପଣ ଆସିଛନ୍ତି, ପୁଣି ସେଠାକୁ ଫେରିଯିବେ। ଯେତେବେଳେ ପରମାତ୍ମାଙ୍କର ଡାକରା ଆସିବ, ଆପଣଙ୍କର ରହିବା ଅସମ୍ଭବ। ଆପଣଙ୍କ ପାଖରେ ଯେତେ ଧନ ଥାଉ, ଯେତେ ଲୋକବଳ ଥାଉ, ଯେତେ ଶକ୍ତି ଥାଉ, କିନ୍ତୁ ପରମାତ୍ମାଙ୍କ ଡାକରା ଆସିଲେ ଆପଣ କେବେ ରହିପାରିବେ ନାହିଁ। ତେଣୁ ପରମ ସୌଭାଗ୍ୟ କେବଳ ପରମାତ୍ମାଙ୍କର ଇଚ୍ଛା ଦ୍ୱାରା ହିଁ ଲାଭ ହୋଇଥାଏ। ତେଣୁ ଯେଉଁମାନେ ପରମ ସୌଭାଗ୍ୟ ପାଇଛନ୍ତି, ସେ ପ୍ରକୃତରେ ହିଁ ଶ୍ରେଷ୍ଠ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣ ଜାଣିଲେ ଭାଗ୍ୟ, ସୌଭାଗ୍ୟ ଏବଂ ପରମ ସୌଭାଗ୍ୟ ବାବଦରେ।